ଭାଇ ମାନେ ମୁଇଁ ଏବେ ଅଛେ ଆମ ସମ୍ବଲପୁର ସିଟି ସେଣ୍ଟର ଯେନ୍ଟାକି ବିଗ୍ ବଜାର ବୋଲି କହିସନ୍। ଆଗରୁ ବିଗ୍ ବଜାର ଥିଲା, ଏବେ ବିଗ୍ ବଜାର ତ ହଟିଗଲାନ, ରିଲାଏନ୍ସ ତାକେ କିଣି ନେଲା। ଆଉ ଏଇଟା ଥର୍ଡ ନମ୍ବର ଫ୍ଲୋରରେ ଇନୁ ଅଛେ ଆମର ଗେମ୍ ଜୋନ୍, ଛୁଆମାନଙ୍କ ଲାଗି ଭିଡ଼ିଓଟା ମୁଇଁ ବନେଇଛେ। ଆଉ ଇନୁ ଗେମ୍ ଜୋନ୍ ପଛଆଡ଼େ ଅଛେ, କେତେ କାଣା ଜିନିଷ ଅଛେ, କାଁ କାଣା ଖେଲବା ଲାଗି ଅଛେ, ସେ ବିଷୟରେ ଆମେ ଭିଡ଼ିଓଟା ବନେଇଛେ। ଆପଣମାନେ ଦେଖୁନ୍, ନିଶ୍ଚିତ ଭାବରେ ଭଲ ଲାଗ୍ବା। ସ୍କ୍ରିନ୍ରେ ଦେଖିପାରୁଛନ୍, ସାମ୍ନାରେ କ୍ୟାଫେଟେରିଆ, ଆଉ ଏଇ ସାଇଡ଼୍ରେ ଅଛେ ଦେଖୁନ୍ ଗେମ୍ ଜୋନ୍। ତ ଆମର ସମ୍ବଲପୁରରେ ଏଇଟା ଗୋଟେ ହିଁ ଅଛେ, ଯେନୁକି ଛୁଆମାନେ ଆସିକିରି, ଆଗ କାଣା ହଉଥିଲା, ଆଗ ଛୁଆ ଥିଲା ବେଲେ ଆମେ ଅଲଗା ଅଲଗା ଜାଗାରେ ଭିଡ଼ିଓ ଗେମ୍ର ଦୋକାନମାନେ ରହୁଥିଲା, କିନ୍ତୁ ଆଜିକାଲି ସେଗୁଡ଼ାକ ତ ଚାଲବାର ନାହିଁ। କିନ୍ତୁ ଆମର ଏଇଟା ସିଟି ସେଣ୍ଟରରେ, ଯେନ୍ଟାକି ଆମର ମୋଦିପଡ଼ା ଆକେ ଫାରାପ ରୋଡ଼ରେ ଅଛେ ସିଟି ସେଣ୍ଟର, ସେ ତାର ଉପରେ ଥାର୍ଡ଼ ଫ୍ଲୋରରେ ଗେମିଂ ଜୋନ୍ ବନା ହେଇଛେ। ତ କାଫି ଗୁଡ଼ିଏ ଗେମ୍ ଇନୁ ଅଛେ, ଆଉ ବହୁତ ଛୁଆମାନେ ଯେନ୍ତାକି ଏକ୍ଜାମ୍ ସରିଲା ପରେ ଆଇସନ୍ ଇନ୍କେ ଖେଲବାର୍ ଲାଗି। ତ ଇନୁ କାଁ କାଁ ଖେଲବା ଜିନିଷ ଗୁଡ଼ାକ ଅଛେ, କେତେ କେତେ ଜିନିଷ ଅଛେ, ତାର ପ୍ରାଇସ୍ କାଣା ରହୁଛେ, ଇ ବିଷୟରେ ଡିଟେଲ୍ସ ବି ବତେଇଛେ। ସାଙ୍ଗେ ଆମେ ଇଟା ବି ଜାଣମା କି ଛୁଆମାନେ ଗେମ୍ ଖେଳିଲେ ତାଙ୍କର କାଣା ବେନିଫିଟ୍ସ ହେସି, ଆଉ ସେ ବିଷୟରେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାମି। ତ ଯେବେ ବି ଆପଣମାନେ ଛୁଆମାନଙ୍କୁ ନେଇକିରି ଜାଗାକେ ଯିବେ, ତାଙ୍କୁ ଯେ ଖେଲବାର୍ ଲାଗି ମନା ନାଇଁ କରବେ, ଆଉ ତାଙ୍କୁ ଖେଲିଦେବେ, ତ କାଁ କାଣା ଆମର ବେନିଫିଟ୍ ହେବା ଚାଲୁନ୍ ଟିକେ ଆମେ ଜାଣିକିରି ଦେଖ୍ମା। ଆଉ ଭିଡ଼ିଓରେ ବି ବତେଇବି ଦେଉଛେ କେତେ ଜିନିଷ ଆସିଛେ, ଆଉ କାଁ କାଣା ଅଛେ। ଜେନେରାଲି ବହୁତ ଜିନିଷ ଆଗରୁ ଥିଲା, ଏବେ ହଟିଯାଇଛେ, ଆଉ ନୂଆ ନୂଆ ଜିନିଷ ଖେଳମାନେ ଏମିତି ଆସୁଛେ ଛୁଆମାନଙ୍କର ଖେଲବା ଲାଗି, ଯେନ୍ତାକି ଏବେ ଗୋଟେ ଦେଖୁନ୍, ଏଇଟା ଷ୍ଟେନ୍ ଗନ୍ ଟାଇପ୍ର ଅଛେ, ଆଉ ସାମ୍ନାରେ ମୋନିଟର୍ ଲାଗିଛେ, ଛୁଆମାନେ ବନ୍ଧୁକ ଧରିବେ ଆଉ ସେଠି ଗୁଲି ମାରିବେ। ଆପଣଙ୍କର ବାଇକ୍ ରାଇଡ଼ିଂର ଜିନିଷମାନେ ଅଛେ, କାର୍ ରେସିଂର ଅଛେ ଗେମ୍ ମାନେ, ତାପରେ ସାଇଡ଼୍ରେ ଆମର ବଡି ମସାଜ ବି ରଖାହେଇଛେ, କାଫି ଗୁଡ଼ିଏ ଏନ୍ତା ଜିନିଷ ଅଛେ ଯେନ୍ତାକି ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ଅପ୍ ଟୁ ଆପଣଙ୍କର 4 ବର୍ଷ ଛୁଆନୁ ଧରିକିରି ଅପ୍ ଟୁ 15-16 ବର୍ଷ ଛୁଆ ତକ ବି ଇନୁ ଗେମ୍ ଆସିକିରି ଖେଲ୍ସନ୍। ତ ଏମିତି କାଫି ଗୁଡ଼ିଏ ଜିନିଷ ଅଛେ, ଆଉ ତାର ପ୍ରାଇସ୍ ବି ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେଉଛେ। ଇ ଜାଗାରେ ଭାଇମାନେ ମୁଇଁ ପ୍ରାଇସ୍ ଚାର୍ଟଟା ବି ଦେଇଦେଇଛେ ଦେଖୁନ୍, ଗେମ୍ ଜୋନ୍ର। ଆଉ ସବୁ ଯେତିକି ବି ଖେଳର ମେସିନ୍ ଗୁଡ଼ାକ ଅଛେ, ସବୁଥିର କଏନ୍ ମାନେ ଲାଗ୍ସି, ଆଉ କେମିତି କେତେଟା କଏନ୍ ଲାଗ୍ବା, କେତେ ମିନିଟ୍ ଅଛେ, ତାର ପ୍ରାଇସ୍ କେତେ କାଣା ଅଛେ, ସବୁ ତାର ପ୍ରାଇସ୍ ଲିଷ୍ଟରେ ଲେଖା ହେଇଛେ। ତ ଆପଣମାନେ ଯେବେ ବି ଆସିବେ, ଇନୁ ଫାଷ୍ଟ କାଉଣ୍ଟର୍ରେ ପେମେଣ୍ଟ କରିଦେବେ, ଆଉ ତାର କଏନ୍ ନେଇକି ସେ ମେସିନ୍ରେ ଦେବେ ବୋଲେ ସେ ମେସିନ୍ଟା ଚାଲ୍ସି। ଆଉ ଆପଣମାନେ ସାମ୍ନାରେ ଦେଖୁନ୍, ଯେନ୍ତାକି ଫୁଲ୍ ବଡି ମସାଜର ବି ଇନୁ ବ୍ୟବସ୍ଥା ଅଛେ, ଆପଣମାନଙ୍କୁ ଯଦି ଇଚ୍ଛା ସେମିତି ଆସିକିରି ବି କରିପାରିବେ। ଆଉ ସାମ୍ନାରେ ଦେଖୁନ୍, ଆହୁରି ବହୁତ ବଢ଼ିଆ ବଢ଼ିଆ ଗେମ୍ର ଜିନିଷ ଗୁଡ଼ାକ ଅଛେ, ଯେନୁକି ଛୁଆନୁ ଧରିକିରି ବଡ଼ ଲୋକମାନେ ବି ଖେଲ୍ସନ୍। ବହୁତ ଭେରାଇଟି ସବୁ ଗେମ୍ ମାନେ ରହୁଛେ। ଆଉ ଗୋଟେ ଜିନିଷ ବି ମୁଇଁ ଆପଣଙ୍କୁ ଭାଇମାନେ କହିଦେଉଛେ, ଗେମ୍ ଯେହେତୁ ଆମେ ଛୁଆ ଥିଲାବେଳେ ଖେଳୁଥିଲା, କିନ୍ତୁ ବଡ଼ ହେଲା ପରେ ଆମର କାମ ଧନ୍ଦାରୁ ଲାଗିକିରି ଆମେ ଗେମ୍ ଖେଳିବାଟା ଏବେ ଭୁଲିଗଲୁନ, କିନ୍ତୁ ଗେମ୍ ଖେଳିବାଟା ନିହାତି ଦରକାର। ଗେମ୍ ଖେଳିଲେ ଆମର ୟା ଛୁଆମାନଙ୍କର ଯେମିତିକି କାଣା କାଣା ବେନିଫିଟ୍ସ ହେସି ମୁଇଁ ଆପଣଙ୍କୁ କିଛିଟା କହିଦେଉଛେ। ଗେମ୍ ଖେଳିଲେ ତ ଫାଷ୍ଟ ଆମର ବେନିଫିଟ୍ ହେସି ଷ୍ଟ୍ରେସ୍ ରିଲିଫ୍। ଆମେମାନେ ଯେତେ କାମ କରୁଛୁ ୟା ଛୁଆମାନେ ପାଠପଢ଼ାରେ ଯେତେ ଷ୍ଟ୍ରେସ୍ ନେଉଛନ୍, ଗେମ୍ ଖେଳିଲେ ସେଥିରେ ବହୁତ ତାଙ୍କୁ ଷ୍ଟ୍ରେସ୍ରେ ରିଲିଫ୍ ମିଲ୍ସି। ତାପରେ ଆଉ ଗୋଟେ ଜିନିଷ ଅଛି, ନିଜର ଓନ୍ କ୍ରିଏଟିଭିଟି ବହୁତ ବଢ଼ିଯାଇସି। ସେଥିଲାଗି ଗେମ୍ ଖେଳିବାଟା, ଆମେ ଯେତେବେଳେ ଛୁଆ ଥିଲାବେଳେ ଖେଳୁଥିଲା, ଯେକୌଣସି ଇନ୍ଡୋର୍ ଗେମ୍ ହଉ କି ଆଉଟ୍ଡୋର୍ ଗେମ୍ ହଉ, ନିଜର କ୍ରିଏଟିଭିଟି, ନିଜର ଥିଙ୍କିଂ ବହୁତ ଆଗ୍କେ ପଲେଇ ଯାଇସି। ତ ଛୁଆମାନଙ୍କୁ ଗେମ୍ ଖେଳିବାରେ ଆମେ ନା ଅଟକାବାର କଥା। ଆଉ ଯେତେ ବି ହେଉଛେ, ମୋର ହିସାବରେ ତ ସବୁବେଳେ ଆଉଟ୍ଡୋର୍ ଗେମ୍ଟା ବହୁତ ବଢ଼ିଆ ହୁଏ ଫିଜିକାଲ୍ ଫିଟନେସ୍ ଲାଗି ଆଉ ମେଣ୍ଟାଲ୍ ଲାଗି। ଆଉ ଗୋଟେ ଜିନିଷ ବି ଆମର ଇନୁ ବଢ଼ିଯାଇସି ଗେମ୍ ଖେଳିଲେ, ଯେନ୍ଟାକି ହେଉଛେ ହ୍ୟାଣ୍ଡ ଆଉ ଆଏ କନେକ୍ସନ୍, ତାର କୋଡ଼ିନେସନ୍ଟା ବହୁତ ବଢ଼ିଆ ହିସାବରେ ଛୁଆମାନଙ୍କର ଏଇଟା ବେଶୀ କାମ ଦେସି। ଯେତେବେଳେ ଛୁଆମାନେ କେନ୍ସି ବି ଗେମ୍ ଖେଳୁଛନ୍, ଇନ୍ଡୋର୍ ଗେମ୍ ହଉ କି ଆଉଟ୍ଡୋର୍ ଗେମ୍ ହଉ, ତାଙ୍କର ହ୍ୟାଣ୍ଡ ସାଙ୍ଗେ ଆଏ କନେକ୍ଟଟା ବହୁତ ଜୋର ବଢ଼ିଯାଇସି। ଆଉ ଗୋଟେ ତାଙ୍କର ହେଉଛେ ସବୁବେଳେ ଯେନ୍ମାନେ ହାଇପର୍ ହେଉଥିସନ୍, ରାଗି ଯାଉଥିସନ୍, ଯେନ୍ଟାକି ହାଇ ବ୍ଲଡ଼୍ ପ୍ରେସର୍ ହେଇଯାଇସି, ସେମାନଙ୍କର ଲାଗି ଜେନେରାଲି ଲୋ ବ୍ଲଡ଼୍ ପ୍ରେସର୍ ହେଇକି ରହିସି, ଆଉ ତାଙ୍କର ମାଇଣ୍ଡଟା ସବୁବେଳେ କାମ ହେଇକି ରହିସି। ତ ଏମିତି କାଫି ଗୁଡ଼ିଏ ବହୁତ ବେନିଫିଟ୍ ଅଛେ ବି ଆମର ଇନ୍ଡୋର୍ ଗେମ୍ ୟା ଆଉଟ୍ଡୋର୍ ଗେମ୍ ଯେନ୍ଟା ବି ଗେମ୍ ଖେଳୁଛନ୍, ତାହେଲେ ଏଇସବୁ ବହୁତଟେ ବେନିଫିଟ୍ ବି ଆମର ରହୁଛେ। ଆଉ ତାଙ୍କର ଓନ୍ ଡେଭଲପମେଣ୍ଟ ସ୍କିଲ୍ ତ
ଟା ବହୁତ ବଢ଼ିଯାଇସି। ଯେତିକି ବି ଛୁଆ ଦେଖୁନ୍ ଗେମ୍ ମାନେ ସେମାନେ ଖେଲସନ୍, ସେମାନେ ନିଶ୍ଚିତ ଭାବରେ ତାଙ୍କର ଅଲଗା ଟାଇପ୍ର ମାଇଣ୍ଡ ରହିସି ଆଉ ବହୁତ ବଢ଼ିଆ। ଆଉ ସେମାନେ ତାଙ୍କର ପାଠପଢ଼ାରେ ହଉ କି ଅଦର ଆକ୍ଟିଭିଟିରେ ହଉ ସେମାନେ ବହୁତ ଆଗକେ ପଳେଇ ଆସନ୍। ଏମିତି କାଫି ଗୁଡ଼ିଏ ଗେମ୍ ଇନୁ ବି ରଖା ହେଇଛି ଯେଉଁଥିରେ କି ଆପଣମାନେ ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ କରିପାରିବେ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆଉ ମୋର ହିସାବରେ ଯେତିକି ବି ଛୁଆ ଇନ୍କେ ଆସୁଛନ୍, ଏମିତି ନାହିଁ କି ସବୁଦିନେ ଆପଣ ଆସିକିରି ହେବିଚୁଏଟ୍ ହେଇଛନ୍ ଆପଣଙ୍କ ଗେମ୍ରେ। ଗେମ୍ ଆଡିକ୍ଟେଡ଼୍ ହେବାରଟା ଯେନ୍ତାକି ଆମର ଭଲ ଯଦି ଆପଣମାନେ ଗେମ୍ ଖେଲୁଛନ୍, ଯେନ୍ତାକି ଆମର କ୍ରିକେଟ୍ ହେଉଛେ, ଫୁଟବଲ୍ ହେଉଛେ, ହକି ହେଉଛେ, ଏଥିରେ ଯଦି ଆପଣମାନେ ଆଡିକ୍ଟେଡ଼୍ ହେଇଯାଉଛନ୍ ବହୁତ ବଡ଼ ପ୍ଲେୟାର୍ ହେବେ। କିନ୍ତୁ ଯଦି ଇନ୍ଡୋର୍ ଗେମ୍ ହେତେ ବି ଆମେ ନାଇଁ ଖେଲ୍ବାର କଥା, କାରଣ ଇନ୍ଡୋର୍ ଗେମ୍ରେ ଆମର ହେତେ ତାମାନେ ଆଉଟଡୋର୍ ଗେମ୍ରେ ଆମର ଯେତିକି ବଡ଼ିର ଫିଟନେସ୍ ହେସି କି ଅଦର ଜିନିଷ ବଢ଼୍ସି, ଇନ୍ଡୋର୍ ଗେମ୍ରେ ହେତେ ବଢ଼ି ନାଇପାରେ। କିନ୍ତୁ ଆଜିକାଲି ଛୁଆମାନେ କାଣ ହେଉଛନ୍ କି ମୋବାଇଲ୍ରେ ବହୁତ ଗେମ୍ ଖେଲୁଛନ୍, ଯେନ୍ଟାକି କାଫି ହାର୍ମଫୁଲ୍ ହେ। ତ ମୋବାଇଲ୍ ଗେମ୍କେ ମୁଇଁ ବିଲକୁଲ ବି ପ୍ରମୋଟ୍ ନାଇଁ କରେ। ତ ଆପଣମାନେ ମୋବାଇଲ୍ ଛାଡ଼ିକିରି ଇସବୁ ଇନ୍କେ ଆସିକିରି ବି ଆପଣମାନେ କିଛି ଟାଇମ୍ ଆପଣଙ୍କର ମାଇଣ୍ଡକେ ରିଲିଫ୍ କରିପାରିବେ। କିନ୍ତୁ କେବେ ବି ମୋବାଇଲ୍ରେ ଗେମ୍ ନାଇଁ ଖେଳୁନ୍, କି ମୋବାଇଲ୍ରେ ଯେକୌଣସି ଜିନିଷ ଆପଣମାନେ ଦେଖୁଛନ୍ ସେ ସବୁ ଅଲମୋଷ୍ଟ 80-90% ସବୁ ଫ୍ରଡ଼୍ ଜିନିଷମାନେ ଥିସି। ଗେମ୍ ଖେଳିକିରି ପଇସା କମାମୁ କି ଇଏ ସବୁ କର୍ମୁ, ବହୁତ ଗୁଡ଼ିଏ ଆଜିକାଲି ଫ୍ରଡ଼୍ ଜିନିଷମାନେ ଆସୁଛେ, ସେଥିରୁ ଆମେ ଦୂରେ ରହିବାର କଥା। ତ ଏମିତି କାଫି ଗୁଡ଼ିଏ ଜିନିଷ ଇନୁ ଅଛେ, ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଇନୁ ଆସିକିରି କେତେ ବଢ଼ିଆ ବଢ଼ିଆ ଜିନିଷ ଗେମ୍ ମାନେ ରଖା ହେଇଛେ। ଆପଣମାନେ ଯେତେବେଳେ ଚାହିଁବେ ଆସିକିରି ଏଇ ଜାଗାରେ ଖେଳିପାରିବେ। ଆଉ ତା ଲାଗି କିଛିଟା ପେମେଣ୍ଟ ତ ନିଶ୍ଚିତ ଭାବରେ ଅଛେ, ଆପଣଙ୍କୁ ଚାଟ୍ ବି ଦେଖେଇଦେଲି। ଆଉ ବହୁତ ବଢ଼ିଆ, ବହୁତ ଛୁଆମାନେ ବହୁତ ସ୍କୁଲରୁ ବି ଆସୁଛନ୍, ଖେଳ ଖେଳୁଛନ୍ ଆଉ ତାର ମଜା ନେଉଛନ୍। ତାହେଲେ ଭିଡ଼ିଓଟା ଏତିକିରେ ରଖମା। ଫେର୍ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ଲା ମୋତେ କମେଣ୍ଟ କରି ଜରୁର କହିବେ। ଯଦି ପସନ୍ଦ ଲାଗ୍ଲା ଲାଇକ୍ଟେ ଆଉ ସେୟାର ଜରୁର କରିଦେବେ। ତାହେଲେ ଆମେ ଏଇ ଭିଡ଼ିଓ ଏତିକିରେ ରଖମା। ଫେର୍ ନୂଆ ଜାଗାରେ ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ସାଙ୍ଗେ ଭେଟଘାଟ ହମା। ତବ୍ ତକ୍ ଲାଗି ନମସ୍କାର, ଧନ୍ୟବାଦ।